ସୁପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଆଉ ଅଳ୍ପ ଦିନ ମଥୁରାର ମହାରାଜା କଂସଙ୍କ ମହାପ୍ରତାପ ଏବଂ ଗୋପପୁରରେ କୃଷ୍ଣ ବଳରାମଙ୍କର ଲୀଳା ଦେଖିବାକୁ ଦର୍ଶକଙ୍କର ଉତ୍ସାହ ବଢ଼ିବାରେ ଲାଗିଛି। ଉଭୟ ଗୋପପୁର ଓ ମଥୁରାରେ କଳାକାରମାନେ ଆଖଡ଼ା ମାଧ୍ୟମରେ ଅଭିନୟ ପ୍ରସ୍ତୁତିକୁ ଶେଷ ସ୍ପର୍ଶ ଦେଉଛନ୍ତି। ଧନୁଯାତ୍ରାର ସୁଉଚ୍ଚ ମୁଖ୍ୟ ତୋରଣ ମୁଣ୍ଡ ଟେକୁଛି। ସହରରେ ବିଭିନ୍ନ ମୁଖ୍ୟ ପଥରେ ଆଲୋକ ଖଚିତ ଆକର୍ଷଣୀୟ ତୋରଣ ମଧ୍ୟ ପ୍ରସ୍ତୁତ ହୋଇଛି। ରଙ୍ଗମଞ୍ଚ ଓ ରଙ୍ଗମହଲ ଏବଂ ମହାରାଜ କଂସଙ୍କ ଦରବାରକୁ କାରିଗରମାନେ ଚୂଡ଼ାନ୍ତ ରୂପ ଦେବାରେ ଲାଗି ପଡ଼ିଛନ୍ତି। ଏପଟେ କିନ୍ତୁ ଗୋପପୁରରେ ଉତ୍ସବ ଆୟୋଜିତ ପାଇଁ ପ୍ରସ୍ତୁତି ଚାଲିଛି। ସମୁଦାୟ ଗୋପପୁରରେ କୃଷ୍ଣଲୀଳାର ଝଲକ ଦେଖିବାକୁ ମିଳିବା ଆରମ୍ଭ ହୋଇଛି। ନନ୍ଦ ଦରବାରରେ ସାଜସଜା ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କୃଷ୍ଣ ବଳରାମଙ୍କ ସମେତ ଗୋପାଳ ଓ ଅନ୍ୟ ଚରିତ୍ରଙ୍କ ପାଇଁ ପୋଷାକ ମଧ୍ୟ ପ୍ରସ୍ତୁତି ଚାଲିଛି। ଗୋପପୁରବାସୀ ନିଜ ଘରକୁ ସାଜସଜ କରିବାରେ ଲାଗି ପଡ଼ିଛନ୍ତି। ଗୋପପୁରରେ ଥିବା ମନ୍ଦିରଗୁଡ଼ିକ ମଧ୍ୟ ଗିନଚିତ୍ର ଏବଂ ଆଲୋକମାଳରେ ବ୍ୟବସ୍ଥା କରାଯାଇଛି। ଭଗବାନଙ୍କର ଲୀଳା ଏବଂ ସଂକ୍ଷିପ୍ତ ଗୀତଗୁଡ଼ିକ କାନ୍ଥରେ ପ୍ରଦର୍ଶିତ କରିବାକୁ ଯୋଜନା ରହିଛି। ଯମୁନା କୂଳ କାଳୀୟ ଦଳନ ପୋଖରୀକୁ ସଫା କରାଯାଇଛି। କୃଷ୍ଣଲୀଳାକୁ ଏହାକୁ ଜୀବନ୍ତ ରୂପ ଦେବାକୁ ଉଦ୍ୟମ ଚାଲିଛି। ବସୁଦେବଙ୍କ ମଥୁରାରୁ ଗୋପପୁରକୁ ଆଗମନ ଏବଂ ଅକ୍ରୂରଙ୍କ ଗୋପପୁରକୁ ମଥୁରାକୁ ପ୍ରସ୍ଥାନ, ଏହି 8 ଦିନ ଗୋପପୁର ଚଳଚଞ୍ଚଳ ରହିବ। ଦେଖିବା ପାଇଁ ବରଗଡ଼ବାସୀ ବହୁତ ଉତ୍ସାହ। କେବଳ ବରଗଡ଼ବାସୀ ନୁହେଁ, ଏହା ଓଡ଼ିଶାର ସୁପ୍ରସିଦ୍ଧ ଧନୁଯାତ୍ରା। ତେଣୁ ଆପଣ ସମସ୍ତେ ଏହି ଯାତ୍ରାରେ ଭାଗ ନିଅନ୍ତୁ ଓ ଏ ଯାତ୍ରାକୁ ଆହୁରି ଉତ୍ସବମୁଖ କରନ୍ତୁ।